ଚର୍ଚ୍ଚାକୁ ଆସିଲା ଐଶ୍ୱର୍ଯ୍ୟ ଏବଂ ଅଭିଷେକଙ୍କ ସମ୍ପର୍କ। ସତ ନୁହେଁ ମିଛ ୱାକ ଭିତରେ ଲୁଚି ରହିଥିଲା ଦୁହିଁଙ୍କ ପ୍ରେମ ସମ୍ପର୍କ। ମିଛ ଗୁଜବକୁ ନେଇ ପଡ଼ିଥିଲା ଫାଟ। ନିକଟରେ ଅଭିଷେକ ଏବଂ ଐଶ୍ୱର୍ଯ୍ୟ ଡାଇଭର୍ସକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଖୁବ୍ ଜୋର ଧରିଥିବା ବେଳେ ଦୁହିଁଙ୍କ ବୈବାହିକ ସମ୍ପର୍କ ବହୁ ବିବାଦ ଘେର ମଧ୍ୟରେ ରହିଥିଲା। ଏମିତିରେ କି ଫ୍ୟାନମାନେ ସଲମାନ ଓ ଐଶ୍ୱର୍ଯ୍ୟଙ୍କ ପ୍ରେମ ସମ୍ପର୍କକୁ ପୁଣି ଥରେ ମନେ ପକାଇବା ଆରମ୍ଭ କରିଦେଇଥିଲେ। ତେବେ ଏହିସବୁ ମିଛ ଗୁଜବକୁ ପଛରେ ପକାଇ ମିଛର ପର୍ଦ୍ଦାଫାସ୍ କରି ପାରିବାରିକ କଳହକୁ ଭୁଲି ଦୁଇ ଦମ୍ପତି ପୁଣି ଥରେ ନୂଆ କରି ନିଜର ସମ୍ପର୍କକୁ ଆରମ୍ଭ କରୁଛନ୍ତି ବୋଲି ସୋସିଆଲ ମିଡିଆରେ ଏକ ପୋଷ୍ଟ ମାଧ୍ୟମରେ ଏକଥା ସିଦ୍ଧ କରିଛନ୍ତି ମିସ୍ ୟୁନିଭର୍ସ। ନିକଟରେ ଐଶ୍ୱର୍ଯ୍ୟ ଏବଂ ଅଭିଷେକ ଏକ ଇଭେଣ୍ଟରେ ଯୋଗ ଦେଇ ହସଖୁସିର ମାହୋଲ ଭିତରେ ଏକ ସେଲ୍ଫି ନେଇ ପୋଷ୍ଟ କରିବା ପରେ ଫ୍ୟାନମାନଙ୍କ ମଧ୍ୟରେ ଖୁସିର ଲେହର ଖେଳି ଯାଇଛି। ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।